ଜୟ ଦେବ ଜଗନ୍ନାଥ କମଳ ଦେବୀର ସଂଘାତ ଲକ୍ଷ୍ମୀ ଦେବୀର ପ୍ରାଣନାଥ ସମତ ଶଙ୍ଖ ଚକ୍ର ବାହା ଅଶୋକ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ହ୍ୟାଲୋ, तुम छात ऊपर अच्छी तुम जल्दी आस। ମୁଁ ଯାଉଛି ଟିକେ ଠେବ ମୁଁ ଯାଉଛି। ବୋଉ ମୁଁ ଟିକେ ଆସୁଛି। ମନା କରିଥିଲି ନା ଆସିବନି ବୋଲି। तुमसे मिलने को दिल करता है रे बाबा। ବୋଉ ଡାକିଲେଣି, ବୋଉ ଖୋଜିକୁ ଆସିନାହାନ୍ତି କି ଦାଦା ଫେର ଅସୁବିଧା ମୁଁ ଯାଉଛି। ଓକେ ଧନ୍ୟବାଦ। साथे आखी जेब में से जाए रे ओ आखी साथे आखी जेब में से जाए रे हुए तो छाती रे हुए मो छाती रे